ଗୋପବନ୍ଧୁ କଳା ପରିଷଦର ବାର୍ଷିକ ଉତ୍ସବ ଦଶରଥପୁର ବ୍ଲକ ପଞ୍ଚାୟତସ୍ଥ ଝୁମ୍ପୁରୀ ବଜାର ଓଡ଼େଇଠାରେ ଅନୁଷ୍ଠିତ ହୋଇଯାଇଛି। ତେବେ ଅନୁଷ୍ଠାନର ସଭାପତି ବରିଷ୍ଠ ସାମ୍ବାଦିକ ତଥା ସାହିତ୍ୟିକ ଉମାକାନ୍ତ ଧଳଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଗୋପାଳ ଚନ୍ଦ୍ର ମିଶ୍ର ଏବଂ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଶିକ୍ଷାବିତ ନିରଞ୍ଜନ ବିଶ୍ୱାଳ ଯୋଗ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଯୁବ କବି ଧୀରେନ୍ଦ୍ର ମଲ୍ଲିକ ଅତିଥି ପରିଚୟ ଓ ସ୍ୱାଗତ ଅଭିଭାଷଣ ଦେଇଥିଲେ ଏବଂ ସମ୍ପାଦକ ବିଶ୍ୱମ୍ବର ନାୟକ ସମ୍ପାଦକୀୟ ବିବରଣୀ ପାଠ କରିବା ସହିତ ଅଶୋକ କୁମାର ସାହୁ ମଞ୍ଚ ପରିଚାଳନା କରିଥିଲେ। ତେବେ ଆଲବମ୍ କଳାକାର ଶ୍ରିୟା ଓ କାହ୍ନା ଯୋଗଦେବା ସହିତ ସେମାନଙ୍କ ନୃତ୍ୟରେ ଦର୍ଶକ ବିଭୋର ହୋଇପଡ଼ିଥିଲେ ଏବଂ ପରେ ପରେ ଗାୟକ ଜୟଦେବନାଥଙ୍କ ପରିଚାଳନାରେ ପିଲାମାନଙ୍କ ମଧ୍ୟରେ ନୃତ୍ୟ ପ୍ରତିଯୋଗିତା କରାଯାଇଥିଲା ଏବଂ ବିଚାରକ ଭାବେ ଅମର ଦତ୍ତ ନାୟକ, ମୁରଲୀଧର ନାୟକ, ଇତିରଞ୍ଜନ ଦାସ ମଧ୍ୟ ଯୋଗ ଦେଇଥିଲେ। ତେବେ ଅନୁଷ୍ଠାନର ମୁଖ୍ୟ ପରିଚାଳିକା ହରପ୍ରିୟା ସାହୁ ଏବଂ ପ୍ରଭାତ କୁମାର ସାହୁଙ୍କ ସମ୍ପୂର୍ଣ୍ଣ ସହଯୋଗରେ ଗୋପବନ୍ଧୁ କଳା ପରିଷଦର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। रिपोर्ट सनस्टार।